ନମସ୍କାର। ଆଜ୍ଞା, ନମସ୍କାର। ଆମର ଓଡ଼ିଶା ନାଟ୍ୟ ସଂଘ ଦିବସ ଉପଲକ୍ଷେ ଆପଣଙ୍କୁ ମୋର ସ୍ୱାଗତ। ତଥା ଆମର ଓଡ଼ିଶାରେ ଯେତେ ଜଣ ଆମର ଅଛନ୍ତି ନାଟକ କ୍ଷେତ୍ରରେ ନାଟ୍ୟ ନିର୍ଦ୍ଦେଶକ ଏବଂ ନାଟକ ସୃଷ୍ଟି କରୁଛନ୍ତି ଏବଂ ଅଭିନୟ ମଧ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଆମର ଅଭିନନ୍ଦନ। ଆଚ୍ଛା, ଆମକୁ ଗୋଟେ ପ୍ରେରଣା ମିଳିଲା ଯେ ଆପଣ ଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଖକୁ ଆସିବା ପାଇଁ, ଯେ କି ଆପଣଙ୍କର ବିଭିନ୍ନ ପ୍ରକାରର ଏଇ ଯେଉଁ ସୃଜନଶୀଳତା ଯେଉଁ ରହିଛି ଆପଣଙ୍କର, ନାଟକ କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ଆପଣ ବହୁତ ଗୁଡ଼ିଏ ନାଁ କମେଇଛନ୍ତି ଏବଂ କଳା ପ୍ରତି ଆପଣଙ୍କର ଅବଦାନ ଅତୁଳନୀୟ। ତେଣୁ ଏଥିପାଇଁ ଆପଣ ଆମକୁ ଯେଉଁ ସମୟ ଦେଇଛନ୍ତି, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ। ଏଇ ଅବସରରେ ଆମେ ଆପଣଙ୍କ ସହିତ ଦୁଇ ପଦ କଥା ହେବୁ। ତେଣୁ ଏଇଠି ଆପଣଙ୍କୁ ଆମର ଯେଉଁ ନାଟକ ଜୀବନ କେମିତି ହେଇଥିଲା, କ'ଣ ହେଇଥିଲା ଏବଂ ସେଇ ବାବଦରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ଦୁଇ ପଦ କୁହନ୍ତୁ। ଆଜ୍ଞା, ଧନ୍ୟବାଦ ଆଜ୍ଞା। ମୁଁ ଯେବେ ପାଖାପାଖି ସପ୍ତମ କ୍ଲାସ୍ ପଢ଼ୁଥିଲି, 14 ବର୍ଷର ହେଇଥିଲି, ସେତେବେଳେ ଆମ ଗାଁର ପିଲାମାନେ ତଥା ଆମ ଗାଁର ଚୈତନ୍ୟ କ୍ଲବ୍ ଦ୍ୱାରା ଏକ ନାଟକ, ଯାହା ନାଁ ଫେରିବାଲା, ସେ ନାଟକ ଲେଖିଥିଲେ ସ୍ୱର୍ଗତ ଭାଗୀରଥୀ ଦାସ। ସେ ନାଟକରେ ବିଭିନ୍ନ ଚରିତ୍ର ଥିଲା ଏବଂ ଚରିତ୍ର ଭିତରେ ଗୋଟେ ହାବିଲଦାର ଚରିତ୍ର ଥିଲା। ସେ ହାବିଲଦାର ଚରିତ୍ର କରୁଥିବା ପିଲାଟି ନାଟକର ମଝି ଅବସ୍ଥାରେ ସେ ଅନ୍ୟତ୍ର ଯାଇ ଶୋଇଯାଇଥିଲେ, କିନ୍ତୁ ସେ ହାବିଲଦାର ଯିବ ଆଉ ସେ ଯିଏ କ୍ଲାଏଣ୍ଟ ତାକୁ ଧରିକି ଆସିବ। ଆସିବ। ତେବେ ସେଠି ମୁଁ ନାଟକ ଦେଖୁଥିଲି। ଯେହେତୁ ସେ ପିଲାଟି ଶୋଇପଡ଼ିଛି, ମୋତେ ବାଧ୍ୟ କଲେ ଏବଂ ଡ୍ରେସ୍ ଗୋଟେ ହାବିଲଦାର ପିନ୍ଧେଇ ଦେଲେ ଏବଂ ମୋତେ ମଞ୍ଚକୁ ଛାଡ଼ିକି ପଠାଇଦେଲେ, ଛାଡ଼ି ଛାଡ଼ିଦେଲେ। ଛାଡ଼ିଦେଲେ। ଏବଂ ସେ ମଞ୍ଚରେ ଯିଏ କ୍ଲାଏଣ୍ଟ କାମ କରୁଥିଲେ, ସିଏ ମୋର ନିଜ ଭାଇ ଏବଂ ମୋ ଉପରସ୍ଥ ଭାଇ ଏବଂ ତାଙ୍କୁ ଆଣିବାକୁ ମୁଁ ଯାଇଥିଲି। ଏବଂ ଯେତେବେଳେ ଗଲି, ମୋତେ ଡାଇଲଗ୍ କିଛି ନାହିଁ କିମ୍ବା ଡାଇଲଗ୍ ପ୍ରାକ୍ଟିସ୍ କରିନି। କେବଳ ଏକ୍ସପ୍ରେସନ୍। କେବଳ ଏକ୍ସପ୍ରେସନ୍। ଏବଂ ତାଙ୍କୁ ଧରି ଆଣିଲି। ଧରି ଆଣିଲା ଭିତରେ ମୋ ମନରେ ଗୋଟେ ଡାଇଲଗ୍ ଯାହା ଥିଲା, ମୁଁ ତାକୁ ସଂଳାପଟା ଦେଇଥିଲି। ସେଇ ସଂଳାପରେ ମୋର ସବୁ ଡାଇରେକ୍ଟର ସେଇ ସମୟରେ ଯିଏ ଥିଲେ, "ଆରେ, ଆପଣ ତ ଭଲ ଆର୍ଟିଷ୍ଟ ଜଣେ, ଆପଣ କାହିଁକି ଆଗକୁ ଆସିଲେ ନାହିଁ? ଆଉ ଫର୍ଦର ଆପଣ ଆସନ୍ତୁ।" ତ ସେଦିନଠାରୁ ମୋ ମନରେ ଗୋଟେ ସୃଷ୍ଟି ହେଲା, ନାଇଁ, ମୋ ପାଖରେ କିଛି ଅଛି। ତ ସେଦିନଠାରୁ ମୁଁ ନାଟକ କଲି ଏବଂ ନାଟକ ଲେଖିବା ଆରମ୍ଭ କଲି। ଏବଂ ବିଶେଷ କରି ସେ ସମୟରେ ସମାଜରେ ଟିଭି ନଥିଲା, ମୋବାଇଲ ନଥିଲା। ତଥାପି ଆପଣ ଏ ଯେଉଁ କଥା କହୁଛନ୍ତି, ପ୍ରାୟତଃ କେତେ ବର୍ଷ ପୁରୁଣା? ମୁଁ ଭାବୁଛି ପାଖାପାଖି 78। ଉଣେଇଶହ 78 ନାଇଁ, 88। 1988। ମସିହା। 1988। 88 ମସିହା କଥା। ତେବେ ସେ ସମୟରେ ଆପଣଙ୍କର ଟିଭି ନଥିଲା। ଟିଭି ନଥିଲା। ପ୍ରାୟ ନଥିଲା। ଗୋଟେ କୋଣାର୍କ ପ୍ରାୟ ଟିଭି ଥାଇପାରେ। Black and white. Black and white TV ଥାଇପାରେ। ଏବଂ ସେ ସମୟରେ ମୋବାଇଲ ବି ନଥିଲା। ଯେଉଁ ଲୋକଙ୍କର ଯେଉଁ ପରିଶ୍ରମ ଲାଘବ କରିବା ପାଇଁ କେବଳ ଡ୍ରାମା, ନାଟକ, ଗୀତ, ଆପଣଙ୍କର ସେ ସମୟରେ ଘୋଡ଼ଘୋଡ଼ି ହେଉ, ଆପଣଙ୍କର ପାଲା, ଦାସକାଠିଆ, ଏଗୁଡ଼ା ସବୁ ଥିଲା। ତା ଭିତରେ ନାଟକର ସ୍ଥାନ ବହୁତ ଉଚ୍ଚରେ ଥିଲା। ତ ସେ ସମୟରେ ମୁଁ ନାଟକ ଲେଖା ବି ଆରମ୍ଭ କଲି ଏବଂ ଧୀରେ ଧୀରେ ମୋ ନାଟକ ନିଜ ଗାଁରେ ପ୍ଲେ ହେଲା ଏବଂ ସେଇଦିନ ଠାରୁ ମୁଁ ଏ ଲାଇନ୍କି ଆସିଯାଇଛି। ହଁ, ତଥାପି ପାଖାପାଖି ଆପଣଙ୍କର ଜାଣତରେ କେତୋଟି ନାଟକରେ ଅଭିନୟ ଏବଂ କେତୋଟି ନାଟକ ଆପଣ ନିଜ ସୃଷ୍ଟି କରିଛନ୍ତି ଏବଂ କେତୋଟି ନାଟକ ଆପଣ ନିର୍ଦ୍ଦେଶନା ଦେଇଛନ୍ତି? ହଁ, ଧନ୍ୟବାଦ ଆଜ୍ଞା। ମୁଁ ଭାବୁଛି ପାଖାପାଖି ମୋର 30ଟି ନାଟକ ହେଲାଣି। 30ଟି ନାଟକ ଭିତରେ ଆମ ଗାଁର କ୍ଲବ୍ ବି ସେଇ ସମୟରେ ଦୁଇ ଚାରିଟି ନାଟକ ହେଇଛି, ଯେମିତି ସୁଭଦ୍ରା ମାଗୁଛି ବସ୍ତ୍ର, ସପନ ଧନକୁ ଶଗଡ଼ ଭଡ଼ା। ଆଚ୍ଛା, ଏଇ ଯେଉଁ ନାଟକ ଦୁଇଟି ଆପଣ କହିଲେ, ଏଇଟା ପୌରାଣିକ ନା ସାମାଜିକ? ସାମାଜିକ ନାଟକ। ସାମାଜିକ। ସାମାଜିକ ନାଟକ। ସାମାଜିକ। ଏବଂ ସେଗୁଡ଼ାକ ପାଖାପାଖି 3 ଘଣ୍ଟା ପ୍ଲେ, ଯେଉଁଟାକି ରାତି 10ରୁ ଆରମ୍ଭ ହୁଏ, ସକାଳ 4 ସକାଳ 5। ସକାଳ। ହଁ, ସେଇ ସମୟରେ ସେଇ ନାଟକ ଏବଂ ଖୋଲା ମଞ୍ଚର ନାଟକ। ଖୋଲା ମଞ୍ଚର। ହଁ। ତାପରେ ବର୍ତ୍ତମାନ ଯେତେବେଳେ ମୁଁ ସର୍ଭିସ୍ କ୍ଷେତ୍ରକୁ ଆସିଗଲି ଏବଂ ବର୍ତ୍ତମାନ ଭିତରେ ମୁଁ ପାଖାପାଖି 30ଟି ନାଟକ ଲେଖିଛି ଏବଂ 30ଟି ନାଟକ ଭିତରୁ ପାଖାପାଖି ନବରଙ୍ଗପୁରରେ ଆମର 10-15ଟି ନାଟକ, ଯେଉଁଗୁଡ଼ାକ ଡ୍ରାମା ପ୍ଲେ କହୁଛନ୍ତି, ଯେଉଁଟା ଆଜିକାଲି ଏକାଙ୍କି ନାଟକ କହୁଛନ୍ତି, କ୍ଷୁଦ୍ର ନାଟିକା, ଘଣ୍ଟେ ଦେଢ଼ ଘଣ୍ଟା ନାଟକ। ଘଣ୍ଟେ ଦେଢ଼ ଘଣ୍ଟା। ସେ ନାଟକ ହେଇଛି। ପ୍ରାୟ ସବୁ ନାଟକରେ ମୁଁ କିଛି ନା କିଛି ଅଭିନୟ କରିଛି। ମାନେ ଛାପ ଛାଡ଼ି ଯାଇଛନ୍ତି ଛାପ ଦର୍ଶକ। ଛାଡ଼ିଛନ୍ତି। ଅର୍ଥାତ୍ କିଛି ଛୋଟକାଟିଆ ବି ଅଭିନୟ କରିଛି। ଏମିତିକି ବେଳେବେଳେ ଦରକାର ପଡ଼ିଲେ ଡିରେକ୍ସନ୍ ତ ପ୍ରାୟ ଦେଇଛି ନାଟକରେ ଏବଂ ଯେଉଁ ଡିରେକ୍ସନ୍ ସାଇଡ଼୍ରେ ଆପଣଙ୍କର ପରଦା ପଛରେ ରହିକି ଯୋଉଟା ପ୍ରଥମ ପ୍ରଥମ ପ୍ରମ୍ପଟିଂ ହେଉଥିଲା, ତାପରେ ମୁଁ ଦେଖିଛି ଆପଣଙ୍କ ପ୍ରାୟ ନାଟକ ଗୁଡ଼ାକରେ ପ୍ରମ୍ପଟିଂର ପ୍ରଶ୍ନ ନଥାଏ। ପ୍ରଶ୍ନ। ଏବଂ ଯେଉଁ ଆର୍ଟିଷ୍ଟମାନଙ୍କୁ ନିଅନ୍ତି, ସେ ଆର୍ଟିଷ୍ଟମାନଙ୍କୁ କୁହାଯାଏ ଯେ ଆପଣମାନେ କରନ୍ତୁ, ଡାଇଲଗ୍କୁ ନିଅନ୍ତୁ ଏବଂ ସେ ଯେଉଁ ଚରିତ୍ର ଭିତରେ ହଜିଯାଆନ୍ତୁ, ପଶିଯାଆନ୍ତୁ। ଏଇଟା ଆପଣଙ୍କର ଗୋଟେ ସ୍ୱତନ୍ତ୍ରତା। ଆଜ୍ଞା, ମୁଁ ନିଶ୍ଚୟ, ମୁଁ ଯେତେବେଳେ ଡାଇରେକ୍ସନ୍ ଦିଏ ଆଜ୍ଞା, ମୁଁ ପିଲାଙ୍କୁ କହେ ଆପଣ 4 ଦିନ ଖାତା ଦିଆଗଲେ ଆପଣ ଘୋଷନ୍ତୁ, ନହେଲେ ମୁଁ ଖାତା ଚିରି ଫିଙ୍ଗି, ମୋ ଡାଇରେକ୍ସନ୍ରେ ମୁଁ ଖାତା ରଖେ ନାହିଁ। ଆପଣ ଯଦି କରିବେ ସେଇ ଅନୁସାରେ ଡ୍ରାମା କରନ୍ତୁ, ନହେଲେ ନାହିଁ। ସେଇଟାକୁ ମୁଁ ପ୍ରଶ୍ରୟ ଦିଏ ନାହିଁ ଯେ ଆପଣଙ୍କର କହିଲେ ପ୍ରମ୍ପଟିଂ। ଏବଂ ଅଭିନୟରେ ସାଧାରଣତଃ ଜଣକୁ ଠିକ୍ କ୍ୟାରେକ୍ଟର ମିଳିବ ଆଉ ସିଏ ଅଭିନୟ କରିବା ସେୟା ଠିକ୍ ନୁହଁ। ଆପଣଙ୍କୁ ଯେଉଁ କ୍ୟାରେକ୍ଟର ଦିଆହେଲା ଆପଣ ତାକୁ ଠିକ୍ ଭାବରେ ନିର୍ବାହ କରିବା, ସେ ହେଉଛି ଗୋଟେ ଅଭିନେତାର ଅଭିନୟ। ପରଫେକ୍ଟ କଥା ଆପଣ କହିଲେ। ଆପଣ କାହିଁକିନା ଆପଣ ଏତେ ଗୁଡ଼ିଏ ମାନେ ଏକ୍ସପିରିଏନ୍ସ, ଆପଣଙ୍କର ଅଭିଜ୍ଞତା ରହିଛି, ଆପଣଙ୍କର ଯେଉଁ ଆମର ପୌରାଣିକ ହଉ, ସାମାଜିକ ହଉ, ତଥା ବିଗତ ମାନେ ଯେଉଁ ରିସେଣ୍ଟ ଯେଉଁ ଟ୍ରେଣ୍ଡ ଚାଲିଛି ତାକୁ ନେଇ ହଉ। ଆଚ୍ଛା, ଆପଣ ଏଇଠି ଆମର ଦର୍ଶକ ବନ୍ଧୁମାନଙ୍କୁ କହିବେ ଯେ ଅନ୍ୟାନ୍ୟ ସାହିତ୍ୟ କୃତି ଠାରୁ ଆମର ନାଟକର ସ୍ୱତନ୍ତ୍ରତାଟା କ'ଣ? ହଁ, ଠିକ୍ ପ୍ରଶ୍ନ ପଚାରିଲେ, ବାସ୍ତବ ଠିକ୍ ପ୍ରଶ୍ନଟି। କାହିଁକି ଯେ ଆମର ବର୍ତ୍ତମାନ ଯୁଗରେ ଦେଖିଲେ ଆମର ବିଭିନ୍ନ କବିତା ଅଛି, ପ୍ରବନ୍ଧ ଅଛି, ଉପନ୍ୟାସ ଅଛି ଏବଂ ଅନ୍ୟାନ୍ୟ ସାହିତ୍ୟ ଭିତରେ ନାଟକର ସ୍ୱତନ୍ତ୍ରତା ଅଛି, ଏହା ନିହାତି ସତ କଥା। କାରଣ 10-15ଟି କ୍ୟାରେକ୍ଟରକୁ ନେଇ, ବିଭିନ୍ନ ରଙ୍ଗର ଫୁଲକୁ ନେଇ ଗୋଟେ ଯଦି ମାଳ ଗୁନ୍ଥା ଯାଏ ତାହେଲେ ସୁନ୍ଦର ଦେଖାଯାଏ। ସେମିତି ବିଭିନ୍ନ ଚରିତ୍ରକୁ ତାଙ୍କ ମୁହଁରେ ସଳାମ୍ପ ଦେଇ ତାଙ୍କୁ ଗୋଟିଏ ବିଷୟ ଭିତରେ ବାନ୍ଧିବା, ସେ ହେଉଛି ନାଟକର ସ୍ୱତନ୍ତ୍ର। ଏବଂ ନାଟକକୁ ଜଣେ ବ୍ଲାଇଣ୍ଡ, ଯିଏ ଅନ୍ଧ, ସେ ଶୁଣିପାରେ ଏବଂ ଜଣେ କାଲ, ଯାହାକୁ ଶୁଭୁନଥିବ, ସେ ଦେଖିପାରେ। ମାନେ ଆପଣ ଏଇ ଯେଉଁ କଥାଟା କହିଲେ, ଆପଣ ଏଇଟା ଆପଣ ମାନେ ଯେଉଁ ପ୍ରଫେସନ୍ରେ ଅଛନ୍ତି ସେଇ ପ୍ରଫେସନ୍ ଲାଙ୍ଗୁଏଜ୍ରେ କହିଲେ ବା ଅତି ସରଳ ଭାବରେ କହିଦେଲେ, ଯାହାକି ଆମର ଦର୍ଶକ ବନ୍ଧୁମାନଙ୍କ ମନକୁ ନିଶ୍ଚିନ୍ତ ରୂପରେ ଛୁଏଁ ବୋଲି ମୁଁ ଆଶା କରୁଛି। ଆଚ୍ଛା, ଏଇଠି ଆମେ ଜାଣିବା ପାଇଁ ଚାହିଁବୁ ତଥା ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବାକୁ ଚାହିଁବେ ଯେ ଆମର ଯେଉଁ ନାଟ୍ୟ ନିର୍ଦ୍ଦେଶକ ତଥା ନାଟକ ଲେଖକ ତଥା ଅଭିନୟରେ ମଧ୍ୟ ଆପଣ ପାରଙ୍ଗମ, ଯେତେବେଳେ ଯେଉଁଠି ଆବଶ୍ୟକ ପଡ଼େ ଆପଣ ସେତେବେଳେ କ'ଣ କରନ୍ତି? ଓହ୍ଲାନ୍ତି ମଞ୍ଚକୁ। ଏବଂ ଏଇଠି ଆପଣଙ୍କୁ ଆମର ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଆପଣଙ୍କର ଜନ୍ମ ମାଟି କେଉଁଠି ଆଉ କେଉଁ ଜିଲ୍ଲାରେ ଆପଣ ଜନ୍ମ ହୋଇଛନ୍ତି? ଆଜ୍ଞା, ବର୍ତ୍ତମାନ ତ ନବରଙ୍ଗପୁର ରହୁଛି, କିନ୍ତୁ ମୋର ବାସ୍ତବ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ଆର ବିଞ୍ଚଣାପଲ୍ଲୀ ଗ୍ରାମ, ଯେଉଁ ଚିଲିକା ନିକଟରେ, ସେଠି ମୋର ଜନ୍ମ। ଚିଲିକା ନିକଟରେ? ଚିଲିକା ନିକଟରେ। ଆଉ ଚିଲିକା ପାଣି ପବନରେ ମୁଁ ବଢ଼ିଥିଲି। ପାଖାପାଖି 25 ବର୍ଷ ଯେତେବେଳେ ହେଲା ମୁଁ ଚାକିରି କ୍ଷେତ୍ରକୁ ଆସିଲି। ଆଉ ନବରଙ୍ଗପୁରରେ ବର୍ତ୍ତମାନ ମୋର ପାଖାପାଖି 20 ବର୍ଷ ହେଇଗଲାଣି। 20 ବର୍ଷ? 20 ବର୍ଷ। ପ୍ରାୟତଃ ଆପଣ ଏଠି ଜଣାଶୁଣା ହେଇଗଲେଣି। ଏବଂ ଏଥିସହିତ ଏଇ ଯେଉଁ ସାମାଜିକ ତଥା ସାଂସ୍କୃତିକ ତଥା ବିଭିନ୍ନ ପ୍ରକାର ଆମର ଯେଉଁ ଆପଣଙ୍କର ରହିଛି ଲୋକଲୋଚନ ହଉ ବା ସମାଜରେ ଆପଣ ଆଦୃତ ହେଇସାରିଲେଣି। ପ୍ରାୟତଃ ନବରଙ୍ଗପୁର ବୋଧେ ଛାଡ଼ିକିନା ଆଉ ନ ଯିବା ଭଳିଆ ଅଛି। ହଁ, ଏହା ସତ କଥା। ଆପଣଙ୍କର ଜଣେ କଳାକାର ପାଇଁ ତାଳି ମାଡ଼ ଦରକାର ଆଜ୍ଞା। ଟଙ୍କାଟେ ନ ମିଳୁ, କିନ୍ତୁ ଯଦି ଦର୍ଶକ ତାକୁ ତାଳି ଦେବେ, ଉତ୍ସାହିତ କରିବେ, ଉତ୍ସାହିତ, ତାହେଲେ ସେ ଦର୍ଶକ ତାର ସବୁଯାକ ଦୁଃଖକୁ ଭୁଲିଯାଏ, ଭୁଲିଯିବ। ଏବଂ ସେ ଆପଣଙ୍କର ଜଣେ ଅଭିନେତା ସବୁଯାକ କଥାକୁ ଭୁଲିଯାଇ ସିଏ ତାର ଅଭିନୟ ଦେଇଥାଏ ଏବଂ ଲୋକଙ୍କୁ ସଚେତନ ଦେବା ପାଇଁ ବାର୍ତ୍ତା ଯେଉଁ ନାଟ୍ୟକାରମାନେ ଦିଅନ୍ତି ତାକୁ ସେ ପରିପ୍ରକାଶ କରିଥାଏ। ଆଚ୍ଛା, ଏଇଠି ଆମର ଗୋଟେ ପ୍ରଶ୍ନ ଆମର ମନକୁ ଉଙ୍କି ମାରୁଛି ଯେ ମଞ୍ଚ ମରିବ ନା ବଞ୍ଚିବ? ଏ ଡିଜିଟାଲ ଯୁଗ ଆଜ୍ଞା, ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆର ସୋସିଆଲ ମିଡ଼ିଆର ଯୁଗ, ଆପଣଙ୍କର ମୋବାଇଲର ଯୁଗ, ଆହୁରି 5G ଆସୁଛି, 5G ଯୁଗ, 5Gର ଯୁଗ। ତ ଏ ଯୁଗରେ ଏ ମଞ୍ଚ ବଞ୍ଚିବା ମରିବାର ଯେଉଁ କ୍ୱେଶ୍ଚିନ୍ କଲେ, ଯେଉଁ ପ୍ରଶ୍ନ ଦେଲେ, ବାସ୍ତବରେ ହୃଦୟ ବିଦାରକ। ଏ କ୍ୱେଶ୍ଚିନ୍ର ଆନ୍ସର ମୋ ପାଖେ ସମ୍ଭବ ନୁହଁ। ତଥାପି ଓଡ଼ିଶା ନାଟ୍ୟ ସଂଘ, ଯାହାକି ଆସନ୍ତା 26 ତାରିଖରେ ତାର 35ତମ ଜୟନ୍ତୀ ପାଳିବାକୁ ଯାଉଛି, ଜନ୍ମଦିନ ପାଳିବାକୁ ଯାଉଛି, ସେ ଓଡ଼ିଶା ନାଟକ ନାଟ୍ୟ ସଂଘ ଚେଷ୍ଟା କରୁଛି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାର ବ୍ଲକ ଲେବଲରେ ଏ ନାଟକକୁ ପ୍ରସାର କରିବ, ମଞ୍ଚକୁ ବଞ୍ଚେଇବ ଏବଂ ପ୍ରତ୍ୟେକ ରାତିରେ ଏମିତି ନାଟକ ତିଆରି କରାଯାବ ଯାହାକୁ ଆମକୁ କୁହାଯାଉଛି ଏମିତି ନାଟକ ତିଆରି କରନ୍ତୁ ଯାହା ଲୋକଙ୍କୁ ମୋବାଇଲରୁ ଏବଂ ଲୋକଙ୍କୁ ଟିଭି ପାଖରୁ ନାଟକ ମଞ୍ଚକୁ ଟାଣି ଆଣିବ। ତେଣୁକରି ମୁଁ ଭାବୁଛି ନାଟକ କିମ୍ବା ସାହିତ୍ୟ କେବେ ମରିନି କି ମରିବନି, ତେଣୁ ମଞ୍ଚ ବି ବଞ୍ଚିବ। ସେ ଆଉ ଗୋଟିଏ କଥା ଯେ ମଞ୍ଚକୁ ବଞ୍ଚାଇବାକୁ ଆପଣମାନଙ୍କର ପ୍ରୟାସ କ'ଣ ଚାଲି ରହିଛି ବା ଚାଲିବ ଆଗକୁ? ହଁ, ନିଶ୍ଚୟ। ମୁଁ ଏଇଠି ଆପଣଙ୍କୁ ଉଦାହରଣ ସ୍ୱରୂପ ଦେଖିଲି, ନାଟ୍ୟ ସଂଘ, ଓଡ଼ିଶା ନାଟ୍ୟ ସଂଘ ଚେଷ୍ଟା କରୁଛି, ବର୍ତ୍ତମାନ ସବୁ ଜିଲ୍ଲାରେ ଥିବା ନାଟ୍ୟ ସଂଘମାନଙ୍କୁ ଏକତ୍ରିତ କରୁଛି ଏବଂ ଆଗାମୀ ଦିନରେ ସବୁ ଜିଲ୍ଲାରେ ଜଣେ ଜଣେ ଜିଲ୍ଲା ସଂଯୋଜକ ରଖି ସବୁ ନାଟକ ଦଳକୁ ଏକାଠି କରି ଏବଂ ରବୀନ୍ଦ୍ର ମଣ୍ଡପ ପରି, ଭଞ୍ଜ ମଣ୍ଡପ ପରି ବଡ଼ ମଣ୍ଡପରେ ସମସ୍ତଙ୍କୁ ସୁଯୋଗ ଦିଆଯାଉଛି ଏ ନାଟକ ବଞ୍ଚାଇବା ପାଇଁ। ତେଣୁ ଚେଷ୍ଟା ଚାଲିଛି ନାଟକକୁ ବଞ୍ଚାଇବା ଏବଂ ମଞ୍ଚ ପୁରୁଷକୁ ବଞ୍ଚେଇ ରଖିବା। ସାର୍, ମୋର ଆଉ ଗୋଟିଏ ପ୍ରଶ୍ନ ମୋର ତଥା ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି ଯେ ଆମର ଆପଣ ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର ସଂଯୋଜକ ହିସାବରେ ଆପଣଙ୍କର ବର୍ତ୍ତମାନ ପ୍ରଚେଷ୍ଟା କ'ଣ ଚାଲୁ ରହିଛି? ମୁଁ ଚେଷ୍ଟା କରିଛି 26 ତାରିଖରେ ଯେଉଁମାନେ ପୂର୍ବରୁ ବି ନାଟ୍ୟକାର ଥିଲେ, ପୂର୍ବରୁ ନାଟକ ଅଭିନୟ କରୁଥିଲେ ବା ଆମର ବୟୋଜ୍ୟେଷ୍ଠ, ବଳିଷ୍ଠ, ବରିଷ୍ଠ ନାଟ୍ୟକାରମାନେ, ନାଟକ ଅଭିନେତାମାନଙ୍କୁ ଏକାଠି କରି ସେମାନଙ୍କ ଠାରୁ ଆଦେଶ ଉପଦେଶ ନେଇ ଆମର ଯେଉଁ ନୂଆ ପିଢ଼ିର ଅଭିନେତାମାନେ ବାହାରୁଛନ୍ତି, ଅଭିନେତ୍ରୀମାନେ ବାହାରୁଛନ୍ତି, ସେମାନଙ୍କୁ ଏକତ୍ରିତ କରି ଏ ନାଟକକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। ସେଇଟା ନବରଙ୍ଗପୁର ଜିଲ୍ଲା ପାଇଁ ମୁଁ ପଣ କରିଛି। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।